ମଣିମା, କ'ଣ ହେଲା କି ଅଟକି ଗଲ ଯେ? ଶ୍ରୀମନ୍ଦିରକୁ ଯିବନି କି? ଆଚ୍ଛା, ମା ସାଆନ୍ତାଣୀ ରୋଷ କରି ସିଂହଦ୍ୱାର ଖୋଲୁ ନାହାନ୍ତି କି? ହଁ, କରିବେ ତ ରୋଷ। ତୁମ କାମ ପା ସେମିତି। ତୁମେ ପକ୍କା ଗାଳିଖିଆ ଠାକୁର ଜଣେ। ନବବଧୂ ମୋ ମା ସାଆନ୍ତାଣୀ ପାଖେ କଳମ ଶାଗ ଆଉ ଭାତ ଥୋଇ ଦେଇ ଚାଲିଗଲ ତୁମ ରଥଯାତ କରି। ଝୁଲି ଝୁଲି ମହା ଆଡ଼ମ୍ବର କରି ପୁଣି ଆଜି ଫେରୁଛ। ଶ୍ରୀମନ୍ଦିରରେ ଏକା ରହି ମୋ ମା ସାଆନ୍ତାଣୀ କେତେ ଝୁରିଛି ତୁମକୁ। ହେଲେ ତୁମେ ତ ଭକତ ପ୍ରେମେ ବାୟା ହେଲ ଆଉ ମୋ ମା ପ୍ରତି ଅବହେଳା କଲ। ଏବେ ଯାଅ, କେମିତି ଯିବ ତୁମ ଶ୍ରୀମନ୍ଦିରକୁ? ପୁଣି ଏତେ ଡର ଯେ ଗଜପତି ମହାରାଜାଙ୍କୁ ମା ଆଉ ତୁମ ଭିତରେ ମଧ୍ୟସ୍ଥତା କରିବାକୁ ଡାକି ଆଣିଛ। ବଡ଼ଦାଣ୍ଡ ଆଜି ଉଠୁଛି ପଡ଼ୁଛି ପ୍ରଭୁ ବଡ଼ ଠାକୁରଙ୍କ କଳିରେ। ଲୋକଲଜ୍ଜା ଭୁଲିଗଲ କି ମହାବାହୁ? ହେ ମାୟାଧର, ମାୟା ରଚେଇ ଦିଅ। ମୋ ମା ସାଆନ୍ତାଣୀ ମୁଖେ ଦେଇ ରସଗୋଲା, କପଟି କାଳିଆ ରଚି ଦେଇ ମାୟା, କଳିରେ ପକାଅ ତାଲା। ହେଇ ଦେଖ, ବାଙ୍କ ଚାହାଣୀରେ ଏମିତି ଚାହିଁଲେ ମା ଗଲା ମୋର ଫସି। ତୁଟିଲା ବିବାଦ, ଖୋଲିଲା କବାଟ, ମୁରୁକି ମୁରୁକି ମୋହନ ବଂଶୀ ଦିଏ ହସି। ଭକତ ବିଭୋର ଭାବର ଠାକୁର ବିଜେ ସିନା ନୀଳାଦ୍ରିକୁ, ମନ ଭାଳେ ଦୁଃଖ। ହେ କଳା ଶ୍ରୀମୁଖ, ଦେଖିବୁ ଆର ରଥକୁ। ମାଗେ ମୁଁ ଏତିକି, ଯୁଗ ଯୁଗ ପାଇଁ ଗଡ଼ୁଥାଉ ରଥ ମୋ ପରି ପତିତ ପାଇଁ। ଥିବା ଯାଏ ପ୍ରାଣ, ହେ କଳା ବାମନ, ରହିବି ତୁମକୁ ଚାହିଁ। ଜୟ ଜଗନ୍ନାଥ।